ସାହାରା ଚିଟଫଣ୍ଡ ଟଙ୍କା ଫେରସ୍ତ ପ୍ରକ୍ରିୟା। ଆପଣ ବି ନିଜ ଟଙ୍କା ଫେରସ୍ତ ଚାହୁଁଛନ୍ତି କି? ଟଙ୍କା ଫେରସ୍ତ ପାଇଁ ଜରୁରୀ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଡକ୍ୟୁମେଣ୍ଟ ନଥିଲେ ଟଙ୍କା ପାଇବା ହୋଇଯିବ ସ୍ୱପ୍ନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସାହାରା ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଏକ ରିଫଣ୍ଡ ପୋର୍ଟାଲ ଉନ୍ମୋଚନ କରିଛନ୍ତି କେନ୍ଦ୍ର ଗୃହ ସମବାୟ ମନ୍ତ୍ରୀ ଅମିତ ଶାହ, ଯାହାର ନାମ CRCS ସାହାରା ରିଫଣ୍ଡ ପୋର୍ଟାଲ। ଟଙ୍କା ଫେରସ୍ତ ପାଇଁ ନିବେଶକଙ୍କୁ ସାହାରା ରିଫଣ୍ଡ ପୋର୍ଟାଲରେ କରିବାକୁ ପଡ଼ିବ ପଞ୍ଜୀକରଣ। ଏଥିପାଇଁ ଆବଶ୍ୟକ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଆଉ ଯଦି ଆପଣଙ୍କ ପାଖରେ ଏହି ଡକ୍ୟୁମେଣ୍ଟ ନଥାଏ, ତେବେ ଆପଣଙ୍କ ହାତରୁ ଖସିଯାଇପାରେ ଆପଣଙ୍କ ଟଙ୍କା। କ୍ଲେମ୍ ପାଇଁ ଜରୁରୀ ଡକ୍ୟୁମେଣ୍ଟ। ସାହାରା ଇଣ୍ଡିଆରେ ଜମା ଥିବା ଅର୍ଥ ଫେରିପାଇବାକୁ ହେଲେ ଜମାକାରୀଙ୍କ ସଦସ୍ୟତା ନମ୍ବର, ଜମାଖାତା ନମ୍ବର, ଜମା ପ୍ରମାଣପତ୍ର କିମ୍ବା ପାସ୍ବୁକ୍ ନମ୍ବର, ଆଧାର ସହିତ ଲିଙ୍କ୍ ହୋଇଥିବା ମୋବାଇଲ ନମ୍ବର, ପାନ୍ କାର୍ଡ ଭଳି ଡକ୍ୟୁମେଣ୍ଟ ରହିବା ଉଚିତ। ଏଥିସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆଧାର ସହ ଲିଙ୍କ୍ ହୋଇଥିବା ଆବଶ୍ୟକ, ନଚେତ୍ ଜମାକାରୀ ଟଙ୍କା ଫେରସ୍ତ ପାଇଁ ଦାବି କରିପାରିବେ ନାହିଁ। କେମିତି କରିବେ ଆବେଦନ? ପ୍ରଥମେ ଆପଣଙ୍କୁ ସାହାରା ରିଫଣ୍ଡ ପୋର୍ଟାଲର ମୂଳ ପୃଷ୍ଠାକୁ ଯାଇ ଡିପୋଜିଟ୍ର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଆଧାର କାର୍ଡର ଶେଷ 4 ଅଙ୍କ ପାଇଁ ପଚରାଯିବ। ଏହା ବ୍ୟତୀତ ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବର ମଧ୍ୟ ଖୋଜାଯିବ। ଏହାକୁ ସଠିକ୍ ଭାବରେ ପୂରଣ କରନ୍ତୁ ଏବଂ ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକୃତ ମୋବାଇଲରେ ଓଟିପି ଆସିବା ପରେ ଏହାକୁ ଏଣ୍ଟ୍ରି କରି ଓଟିପି ଯାଞ୍ଚ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଦାବି ଉପସ୍ଥାପନ କରିବାକୁ ପଡ଼ିବ, ଯାହା ପାଇଁ ଆପଣଙ୍କୁ ଏକ ସ୍ୱୀକୃତି ନମ୍ବର ମିଳିବ। ଏହା ସହିତ ଆପଣଙ୍କ ମୋବାଇଲରେ ଏକ ମେସେଜ ମଧ୍ୟ ଆସିବ। ଫେରସ୍ତ ଦାବି ଦଖଲ ତାରିଖଠାରୁ 45 ଦିନ ପରେ ଜମାକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଯଦି ଆପଣ 50,000 ଟଙ୍କାରୁ ଅଧିକ ଟଙ୍କା ଫେରସ୍ତ ପାଇବାର ଅଛି, ତେବେ ପାନ୍ କାର୍ଡ଼ ରହିବା ବାଧ୍ୟତାମୂଳକ ହେବ।